ଆଜି ଚାଲନ୍ତୁ ଜାଣିବା ଆମର ମନ କାହିଁକି ଈଶ୍ୱରଙ୍କ ସହିତ ଯୋଡ଼ି ହେଇପାରୁନି। ଯେତେ ଆମେ ଚାହିଁଲେ ବି ଏଇ ମନକୁ ପରମାତ୍ମାଙ୍କ ପାଖରେ ସମର୍ପଣ କରିପାରୁନେ। କାହିଁକି କରିପାରୁନେ? କ'ଣ ମୋତେ ପରମାତ୍ମାଙ୍କର ଜ୍ଞାନ ମୋ ପାଖରେ ନାହିଁ, ନା ମୋ ଆତ୍ମାର ପରିଚୟ ମୋ ପାଖରେ ନାହିଁ? ଯିଏ ମୋତେ ସବୁ କିଛି ଦେଲା, ଯିଏ ମୋତେ ଏତେ ସୁନ୍ଦର ଶରୀରଟିଏ ଦେଇଛି, ଯିଏ ଶରୀର ଭିତରେ ମୋତେ ଜୀବଦାନ ଦେଲା, ଯିଏ ମୋର ଆତ୍ମାକୁ ଗଢ଼ିଦେଲା, ଯିଏ ଏତେ ସୁନ୍ଦର ସଂସାରଟିଏ ମୋତେ ଦେଲା, ଆଜି ମୁଁ ସେଇ ପରମପିତା ପରମାତ୍ମାକୁ ଭୁଲି ଯାଇଛି। ଏ ସଂସାର ମୋହ ମାୟାରେ ପଡ଼ି ଆଜି ମୁଁ ବାୟା ହେଇସାରିଛି। ମତେ ମୋର ପ୍ରକୃତ ପିତା, ମୋ ଆତ୍ମାର ଯିଏ ପିତା ପରମାତ୍ମା, ତାଙ୍କୁ ଆଜି ଭୁଲି ଯାଇଛି। ତାଙ୍କ ସହିତ ଆଜି କାହିଁକି ମୁଁ ମନ ଯୋଡ଼ି ପାରୁନି? ଚାଲନ୍ତୁ ଆମେ ଆଜି ଟିକେ ସେଇ ମୋ ଆତ୍ମାର ଯିଏ ପିତା, ଯିଏ ମୋ ଆତ୍ମାର ଯିଏ ମାଲିକ, ଯିଏ ମୋ ଆତ୍ମାର ରକ୍ଷକ, ଯିଏ ମୋ ଉପରେ 24 ଘଣ୍ଟା ଯାହାର ନଜର, ଯିଏ ମୋ ସେ 24 ଘଣ୍ଟା ଯିଏ ମୋର ଧ୍ୟାନ ରଖିଛି, ଆଜି ସେଇ ପ୍ରଭୁ ପରମାତ୍ମାଙ୍କ ବିଷୟରେ ଟିକେ ଆମେ ଆଜି ଜାଣିବା। କାହିଁକି ମୋର ମନ ନିଶ୍ଚୟ ହେଇପାରୁନି ଈଶ୍ୱରଙ୍କ ଉପରେ? ଭଗବାନ ଯିଏ, ସିଏ ଅଜନ୍ମା, ଭଗବାନ ଅଭୋକ୍ତା, ଭଗବାନ ହଉଛନ୍ତି ନିରାକାର, ଭଗବାନ ହଉଛନ୍ତି ସଦାଶିବ, ସମସ୍ତଙ୍କର କଲ୍ୟାଣକାରୀ, ମଙ୍ଗଳକାରୀ ହଉଛନ୍ତି ପରମପିତା ପରମାତ୍ମା। ତାଙ୍କ ରୂପରେ ସେ ବିନ୍ଦୁ ହେଲେ ମଧ୍ୟ ସେ ଗୁଣରେ ସିନ୍ଧୁ ସମାନ। ସେ ଶାନ୍ତିର ସାଗର, ସେ ଆନନ୍ଦର ସାଗର, ସେ ପ୍ରେମର ସାଗର, ସେ ଦୁଃଖ ହରି ସୁଖ ଦେଲାବାଲା, ସେ ପତିତ ଦୁନିଆରୁ ଆମକୁ ଉଦ୍ଧାର କରି ମୁକ୍ତି, ଜୀବନ ମୁକ୍ତି ଦେଲାବାଲା। ଆମର ଖବର କାହା ପାଖରେ ଥାଉ କି ନଥାଉ, କିନ୍ତୁ ଆମର ହର ଘଣ୍ଟାର ହିସାବ ଯଦି କାହା ପାଖରେ ଥାଏ, ସିଏ ହଉଛନ୍ତି ମୋର ମାଲିକ, ମୋର ପିତା। ମୁଁ ତାଙ୍କର ସନ୍ତାନ, ସିଏ ମୋର ପିତା। ମୋର ହର ଖବର ତାଙ୍କ ପାଖରେ ଅଛି। ଯିଏ ମତେ ମୋର 24 ଘଣ୍ଟା ଯିଏ ମୋର ଧ୍ୟାନ ରଖୁଛି, ମୁଁ ତା ପାଇଁ କଣ ଅଧଘଣ୍ଟା ମନ ଲଗେଇ ପାରିବିନି? ତାହେଲେ ଏଇ ସଂସାର ମୋହ ମାୟା ଭିତରୁ ମୁଁ ଆଜି ନିଜ ବାସ୍ତବିକ ସ୍ୱରୂପକୁ ମୁଁ ଚିହ୍ନି ପାରିନି। ସେଥିପାଇଁ ଆଜି ମୋର ମନ ଭଗବାନଙ୍କ ସହିତ ଯୋଡ଼ି ହେଇପାରୁନି। ପରମାତ୍ମାଙ୍କର ସମ୍ପତ୍ତିର ମୁଁ ଅନୁଭବ କରିପାରିନି। ତାଙ୍କର ଦିଆ ହଉଥିବା ଦିବ୍ୟ ଜ୍ଞାନକୁ ମୁଁ ଜାଣିପାରିନି। ଏଇ ସଂସାରରେ ସବୁ କିଛି ଭୁଲି ସାରିଛି। ମୋର ନିଜ ଉପରେ ନିଶ୍ଚୟ ଆସୁନି କି ପରମାତ୍ମାଙ୍କ ଉପରେ ମଧ୍ୟ ମୋର ନିଶ୍ଚୟ ନାହିଁ। ଦିନେ ଜଣେ ରାଜା ଆତ୍ମଜ୍ଞାନକୁ ପ୍ରାପ୍ତ କରି ପରମାତ୍ମାଙ୍କର ଅନୁଭବ କଲେ। ଯେତେବେଳେ ସେ ପରମାତ୍ମାଙ୍କର ଅନୁଭବ କରି ସେ ଦିବ୍ୟ ଶକ୍ତିକୁ ଆତ୍ମାରେ ପ୍ରାପ୍ତ କରିପାରିଲେ, ଶାନ୍ତିର ଅନୁଭବ କରିପାରିଲେ, ସୁଖର ଅନୁଭବ କରିପାରିଲେ, ସେ ଭାବିଲେ ମତେ ଯେମିତି ପରମାତ୍ମା ପ୍ରାପ୍ତ ହେଇଛନ୍ତି, ଏ ସଂସାରରେ ସମସ୍ତ ପ୍ରାଣୀ, ସମସ୍ତ ଆତ୍ମା ମାନଙ୍କୁ ସେ ପରମାତ୍ମାଙ୍କର ଦର୍ଶନ ଟିକେ ମିଳୁ, ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତି, ଆନନ୍ଦ ଆସୁ। ତ ରାଜା କଣ କଲେ? ରାଜ୍ୟବାସୀଙ୍କୁ କହିଲେ, ଆଜି ଆମେ ସମସ୍ତେ ପରମାତ୍ମାଙ୍କର ଦର୍ଶନ କରିବାକୁ ଯିବା। ତ ପରମାତ୍ମା କହିଲେ, ସମସ୍ତଙ୍କୁ ଯଦି ଦର୍ଶନ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ପର୍ବତର ପଛ ପଟକୁ ସମସ୍ତଙ୍କୁ ନେଇକି ଆସିବେ। ତ ରାଜ୍ୟବାସୀ ସମସ୍ତେ ଆଜି ବାହାରିଛନ୍ତି ପ୍ରଭୁ ଦର୍ଶନରେ। ସକାଳୁ ସକାଳୁ 7ଟା ବେଳୁ ସମସ୍ତେ ରେଡି ହେଇଛନ୍ତି ଆଜି ପ୍ରଭୁ ଦର୍ଶନ କରିବା ପାଇଁ, ହଜାର ହଜାର ସଂଖ୍ୟାରେ ଲୋକ। ଭଗବାନ କହିଲେ, କଣ ସମସ୍ତେ ମୋ ସହିତ ମିଶି ପାରିବେ? ଗୋଟେ ପରୀକ୍ଷା ନିଆଯାଉ। ତ ଭଗବାନ ଗୋଟେ ଛୋଟ ପରୀକ୍ଷାଟିଏ ନେଲେ। ସର୍ବପ୍ରଥମେ ପରମାତ୍ମା କଣ କଲେ? କାହିଁକି ନା ଏ ଆଖିରୁ ହିଁ ଆମ ଶରୀର ଭିତରେ ସମ୍ପୂର୍ଣ୍ଣ ପାପ ଆମେ ତିଆରି କରୁଛେ। ଆଖି ହଉଛି ସବୁଠୁ ବଡ ଶତ୍ରୁ ହଉଛି ଆମର। ଯଦି ଆମେ ଆଖିକୁ ନ ସଜାଡି ପାରିଲେ, ମନକୁ ନ ସଜାଡି ପାରିଲେ, ତାହେଲେ ଆମର ପ୍ରତ୍ୟେକ ଅଙ୍ଗ ବିପରୀତ ଦିଗକୁ ଚାଲିଯିବ। ତ ପରମାତ୍ମା କଣ କଲେ? ଗୋଟେ ତମ୍ବା ପିତ୍ତଳର ପର୍ବତଟିଏ ଠିଆ କରେଇଦେଲେ। ଯୋଉମାନେ ପରମାତ୍ମାକୁ ଭଲ ପାଆନ୍ତିନି, ଯାହାର ଭଗବାନଙ୍କ ଆଡେ ଟିକିଏ ହେଲେ ନଜର ନାହିଁ, ଯିଏ ସବୁବେଳେ ସଂସାର ମୋହମାୟାରେ ଯୋଉମାନେ ବୁଡି ରହିଛନ୍ତି, ପରମାତ୍ମାଙ୍କ ପାଖରେ ଯାହାର ଧ୍ୟାନ ଟିକିଏ ନାହିଁ, ଆଜି ଲୋଭଗ୍ରସ୍ତ ହେଇ ମୋହଗ୍ରସ୍ତ ହେଇ ସଂସାରରେ ବୁଡି ରହିଛନ୍ତି, ସେମାନଙ୍କର ଆଖି କୁଆଡକୁ ଗଲା? ସେ ତମ୍ବା ପିତ୍ତଳର ପାହାଡ ଆଡକୁ ଗଲା। ସେ ପରମାତ୍ମାଙ୍କ ଆଡକୁ ଆଉ ତାଙ୍କ ମନ ଗଲାନି। ରାଜା ଯେତେ ବୁଝେଇଲେ, କହିଲେ କାହିଁକି ତମ୍ବା ପିତ୍ତଳ ଆଡେ ତୁମ ଆଖି ନଉଛ? କାହିଁକି ମନ ସେଆଡେ ଯୋଡୁଛ? ତୁମେ ଯଦି ପରମାତ୍ମାଙ୍କ ସହିତ ମନ ଯୋଡିବ, ଭଗବାନ ଚାହିଁଲେ ତୁମକୁ ତମ୍ବା ପିତ୍ତଳ କଣ, ସୁନାର ମହଲ କରିକି ଦେବେ। ତୁମେ ଏସବୁ ଲୋଭରେ ତୁମେ ପଡନି। ଯୋଉମାନେ ଜ୍ଞାନୀ ବ୍ୟକ୍ତି ଥିଲେ, ଯୋଉମାନେ ଟିକେ ବୁଦ୍ଧିମାନ ଥିଲେ, ଯୋଉମାନେ ଟିକେ ପ୍ରଭୁ ପ୍ରେମୀ ଥିଲେ, ସେମାନେ ରାଜାଙ୍କର ସାଥ ଦେଲେ, ସାଙ୍ଗରେ ରହିଲେ। ଆଉ ଯୋଉମାନେ ଲୋଭଗ୍ରସ୍ତ ବହୁତ ଥିଲେ, କ୍ରୋଧୀ ଥିଲେ, ଲୋଭୀ ଥିଲେ, ତ ସେମାନେ ସବୁ ଗର୍ବୀ ଅହଙ୍କାରୀ ସବୁ ଥିଲେ, ସମସ୍ତେ ସେ ତମ୍ବା ପିତ୍ତଳ ଆଡକୁ ସାଉଁଟିବାରେ ଲାଗି ପଡିଲେ। ଆଉ ଅଧା ଲୋକ ରାଜା ସାଙ୍ଗରେ ରହିଲେ। ପୁଣି ଭଗବାନ କହିଲେ, କଣ ସମସ୍ତେ ମତେ ପାଇପାରିବେ? ଭଗବାନ ପୁଣି କଣ କଲେ? ଗୋଟେ ସୁନ୍ଦର ରୂପାର ପର୍ବତଟିଏ ଠିଆ କରେଇଦେଲେ। ତ ଆଉ ଯେତେକ ସମସ୍ତେ ଥିଲେ, କିଛି ମାତ୍ରାରେ ଯୋଉମାନେ ଭଗବାନଙ୍କୁ ଭଲ ପାଆନ୍ତି ସତ, କିନ୍ତୁ ମନ ପ୍ରାଣ ଦେଇ ପାରନ୍ତିନି, ତାଙ୍କ କଥାରେ ଚାଲି ପାରନ୍ତିନି, ମନ ପରମାତ୍ମାଙ୍କ ସହିତ ଯୋଡିବା ପାଇଁ ତାଙ୍କୁ ବହୁତ କଷ୍ଟ ଲାଗେ। ସଂସାର ସହିତ ମନ ଯୋଡିବାରେ ଯୋଉ ଆନନ୍ଦ ତାଙ୍କୁ ମିଳେ, କିନ୍ତୁ ପରମାତ୍ମାଙ୍କ ସହିତ ସେମାନେ ମନ ଯୋଡି ପାରନ୍ତିନି। ଏଇ ସଂସାର ମୋହମାୟା ତାଙ୍କୁ ପ୍ରବଳ ମାତ୍ରାରେ ବାନ୍ଧି ରଖିଥାଏ। ଆଉ ସିଏ କଣ ପରମାତ୍ମାଙ୍କ ସହିତ ମିଳନ କରିବାକୁ ଯିବେ? ସେମାନେ କଣ କଲେ? ସେଇ ରୂପାର ପର୍ବତକୁ ପାଖକୁ ସମସ୍ତେ ମନ ନେଇକିରି ସେଇ ରୂପାକୁ ସାଉଁଟିବାରେ ଲାଗି ପଡିଲେ। କହିଲେ ଆଜି ନାହିଁ କାଲି ଆମକୁ ପରମାତ୍ମା ଦର୍ଶନ ମିଳିଯିବ। ଆଉ ଭଗବାନ କଣ କୁଆଡେ ପଳଉଛନ୍ତି? ଆମ ଜୀବନଟା ପଡିଛି ପ୍ରଭୁ ଦର୍ଶନ ପାଇଁ, ଆମ ଜୀବନଟା ପଡିଛି, ତ ଆମେ କେବେ ବି ଆମେ ପ୍ରଭୁ ଦର୍ଶନ କରିପାରିବା। ତ କିଛି ଲୋକ କଣ କଲେ? ସଂସାରର ଲୋକ କିଛି ସେ ରୂପା ସାଉଁଟିବାରେ ଲାଗି ପଡିଲେ। ଆଉ କେତେ ଜଣ ଲୋକ ଥିଲେ ରାଜା ସାଙ୍ଗରେ, ଯୋଉମାନେ ଟିକେ ଜ୍ଞାନକୁ ବୁଝୁଥିଲେ, ଯୋଉମାନେ ପରମାତ୍ମାଙ୍କର ସତ୍ୟ ପରିଚୟକୁ ଯୋଉମାନେ ଟିକେ ବୁଝୁଥିଲେ, ସେମାନେ କଣ କଲେ? ରାଜା ସହିତ ରହିଲେ। ହେଠୁ ଭଗବାନ କଣ କଲେ? କହିଲେ ଇଏ ସମସ୍ତେ କଣ ମୋ ସହିତ ମିଳନ କରିପାରିବେ? ଭଗବାନ କଣ କଲେ? ଗୋଟେ ସୁନାର ପର୍ବତଟିଏ ଠିଆ କରେଇଦେଲେ। ଆଉ ଯୋଉମାନେ ସବୁ ଥିଲେ, ସମସ୍ତେ ସେ ସୁନାକୁ ଦେଖି ଆକର୍ଷିତ ହେଇଗଲେ। କହିଲେ ଆଜି ନାହିଁ ଭଗବାନ ତ କାଲି ମିଳିଯିବେ। ଆମ ଗାଁ ଲୋକ ତ ସମସ୍ତେ କିଏ ରୂପା ନେଇକିରି ବଡ ଲୋକ, କିଏ ତମ୍ବା ପିତ୍ତଳ ନେଇକିରି ବଡ ଲୋକ, ଆଉ ଆମେ ଏ ସୁନାକୁ ଆଜି ଯଦି ହାତ ଛଡା କରିବା, ତାହେଲେ ଜୀବନ ସାରା ଆମକୁ ପସ୍ତେଇବାକୁ ପଡିବ। ତ ସମସ୍ତେ କଣ କଲେ? ସେ ଲୁହା ପାଖକୁ ଧାଇଁ ଗଲେ। ପରମାତ୍ମାଙ୍କର ହାତ ଛାଡି ଦେଇ ସେ ଲୁହା ପଛରେ, ସୁନା ପଛରେ ପଡିଗଲେ। ଆଉ ରହିଗଲେ କେବଳ ରାଜା ରାଣୀ। ପୁଣି ପରମାତ୍ମା ଆଉ ଗୋଟିଏ ପରୀକ୍ଷା ନେଲେ, ଗୋଟେ ହୀରାର ପର୍ବତଟିଏ ଠିଆ କରେଇଦେଲେ। ଆଉ ଯେତେବେଳେ ହୀରାର ପର୍ବତଟିଏ ଠିଆ କରେଇ ଦେଇଛନ୍ତି, ତ ରାଣୀ ଆଉ ସମ୍ଭାଳି ନପାରି ହୀରା ସାଉଁଟିବାରେ ଲାଗି ପଡିଲେ। ରାଜା ଲଜ୍ଜିତ ହେଇଗଲେ। କହିଲେ ମୁଁ ରାଣୀକୁ ବି ବୁଝେଇ ପାରିନି, ରାଣୀକୁ ବି ଏ ଦେହ ଅଭିମାନର ଜ୍ଞାନ, ଏ ଦେହର ଜ୍ଞାନ ତାଙ୍କ ଭିତରେ ଅଛି, ଆତ୍ମଜ୍ଞାନକୁ ସିଏ ବି ପ୍ରାପ୍ତ କରିପାରି ନାହାନ୍ତି। ସେଥିପାଇଁ ଇଏ ହୀରା ନୀଳା ମୋତି ମାଣିକ ଦେଖି ଆଜି ଭଗବାନଙ୍କୁ ଭୁଲି ଯାଇଛନ୍ତି, ପରମାତ୍ମାକୁ ଭୁଲି ଯାଇଛନ୍ତି। ଲାଷ୍ଟକୁ ବଞ୍ଚିଗଲେ କେବଳ ରାଜା। ରାଜା ଲଜ୍ଜିତ ହେଇକିରି ପରମାତ୍ମାଙ୍କ ପାଖକୁ ଯେତେବେଳେ ଆସିଲେ, ପରମାତ୍ମା କହିଲେ ମତେ ପାଇବାକୁ ହେଲେ ସର୍ବପ୍ରଥମେ ଏ ଶରୀରକୁ ଭୁଲିବାକୁ ପଡିବ, ଏ ଦେହକୁ ଭୁଲିବାକୁ ପଡିବ, ଏ ସଂସାରର ସବୁ କିଛି ଭୁଲିବାକୁ ପଡିବ। କେବଳ ନିଜକୁ କଣ ଭାବିବାକୁ ପଡିବ? ମୁଁ କିଏ? ଏ ଶରୀର ରୂପକ ଗାଡିର ମୁଁ ଆତ୍ମା ମାଲିକ, ଡ୍ରାଇଭର। ଏ ଶରୀର ହଉଛି ମୋର ଏକ ଚାଳକ। ମୁଁ ଆତ୍ମା ଶାନ୍ତ ସ୍ୱରୂପ, ମୁଁ ଆତ୍ମା ଆନନ୍ଦ ସ୍ୱରୂପ। ଯେତେବେଳେ ମତେ ଏ ଆତ୍ମଜ୍ଞାନ ପ୍ରାପ୍ତ ହେଇଯିବ, ସେତେବେଳେ ମୋର ମନ ସବୁଆଡୁ ହଟି ଯାଇକିରି ସେ ପରମାତ୍ମାଙ୍କ ସହିତ ଯୋଡି ହେଇପାରିବ। ଆଉ ମୋ ଜୀବନରେ, ମୋ ଆତ୍ମାରେ ଯାହା ଦରକାର, ଆଜି ଯୋଉ ମୁଁ ଚାରିଆଡେ ବୁଲିକିରି ଖୋଜି ବୁଲୁଛି ସୁଖ ଶାନ୍ତି ଆନନ୍ଦ, ସେ ମତେ ସବୁ କିଛି ପ୍ରାପ୍ତ ହେଇପାରିବ। ତାହେଲେ ମନକୁ ପରମାତ୍ମାଙ୍କ ପାଖରେ ଯୋଡିବାର ସାଧନ ହେଲା ଏ ଦେହକୁ ଭୁଲିଯିବା, ନିଜକୁ ଆତ୍ମା ନିଶ୍ଚୟ କଲେ ଆମେ ପରମାତ୍ମାଙ୍କ ସହିତ ଯୋଡ଼ି ହେଇପାରିବା। ଯଦି ଆମେ ନିଜକୁ ଦେହ ଭାବିବା, ତାହେଲେ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଆମକୁ କେବେ ହେଲେ ଆମଠୁ ଦୂରକୁ ଯାଇପାରିବେନି। ସବୁବେଳେ ଆମ ସାଥିରେ ଦୁଃଖ ଅଶାନ୍ତ ଆମକୁ ଭୂତମାନେ କରି ଚାଲିଥିବେ। ସେଥିପାଇଁ ଭୂତମାନଙ୍କ କବଳରୁ ରକ୍ଷା ପାଇବାକୁ ହେଲେ ଆମକୁ ମଝିରେ ମଝିରେ ବୁଦ୍ଧିମାନ ହୋଇ ନିଜକୁ ଆତ୍ମା ଭାବିବାକୁ ପଡ଼ିବ। ବୁଦ୍ଧିରେ ରଖିବା ଯେ ମୁଁ ଏକ ଆତ୍ମା ଆଉ ମୋର ପିତା ହଉଛନ୍ତି ପରମ ପିତା ପରମାତ୍ମା। ଆଜି ନାହିଁ କାଲି ମତେ ଏଇ ଘଟ ଛାଡ଼ି ମୋର ସେଇ ପ୍ରଭୁ ପରମାତ୍ମାଙ୍କ ପାଖକୁ ମତେ ଫେରିଯିବାକୁ ପଡ଼ିବ। ଏହି ନିଶ୍ଚୟ ସବୁବେଳେ ଯଦି ଆମେ ବୁଦ୍ଧିରେ ରଖିବା, ତାହେଲେ ଏଇ ସଂସାରରେ ଆମେ ନିଶ୍ଚୟ ବିଜୟ ହାସଲ କରିପାରିବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।